ସୁପରଷ୍ଟିସନ୍ ବା ଅନ୍ଧବିଶ୍ୱାସ। ଆମେ ସବୁବେଳେ ଏହାର ଦୋଷ ଆମେ ଆମ ପୂର୍ବପୁରୁଷକୁ ଦେଇ ଆସୁଛେ, କିନ୍ତୁ କ'ଣ ପ୍ରକୃତରେ ଏହା ଠିକ୍ ଅଟେ? ଚାଲନ୍ତୁ ଏହାକୁ ଏକ ଗପ ମାଧ୍ୟମରେ ବୁଝିବା। ଦିନକର ଘଟଣା। ଏକ ବାହାଘର ପାଇଁ ବରଯାତ୍ରୀ ଯାଉଥିଲା। ବରଯାତ୍ରୀ ଯିବା ବାଟରେ ଏକ ବିଲେଇର ମୃତଦେହ ପଡ଼ି ରହିଥିଲା। ତା ଉପରେ ବରର ପିତାଙ୍କ ନଜର ପଡ଼ିଲା। ଏହାକୁ ଦେଖି ସମସ୍ତ ବରଯାତ୍ରୀଙ୍କ ମନରେ ଖରାପ ପ୍ରଭାବ ପଡ଼ିବ ବୋଲି ବରର ପିତା ଅନ୍ୟମାନଙ୍କୁ କହି ଏହା ପରେ ଏକ ଟକେଇ ଘଡ଼ାଇଦେଲେ। କାଳକ୍ରମେ ଯେତେବେଳେ ସେଦିନ ବାହାଘର ହେଉଥିବା ବର ବୃଦ୍ଧ ହୋଇ ତାର ନିଜ ପୁଅକୁ ବାହାଘର କରିବା ପାଇଁ ବରଯାତ୍ରୀ ସହ ଯାଉଥିଲା, ସେ କହିଲା, ପ୍ରଥମେ ଏକ ବିଲେଇକୁ ମାରି ତାର ମୃତଦେହ ପରେ ଏକ ଟକେଇ ଘଡ଼ାଯିବ, ତାପରେ ବରଯାତ୍ରୀ ଯିବ। ଏହିପରି ଭାବରେ ଏହା ଏକ ପ୍ରଥାରେ ପରିଣତ ହୋଇଗଲା। ଏଠାରେ ପ୍ରଥମ ବିଲେଇର ମୃତଦେହ ଉପରେ ଟକେଇ ଘଡ଼ାଇବା ଭୁଲ ନୁହେଁ। ତା ପର ପିଢ଼ିରେ ଏହାର ଉଦ୍ଦେଶ୍ୟ ନ ଜାଣି ଏକ ବିଲେଇକୁ ମାରି ତା ଉପରେ ଟକେଇ ଘଡ଼ାଇବା ପ୍ରଥାରେ ପରିଣତ ହୋଇଯିବା ଏହା ଭୁଲ ଅଟେ। ଆମେ ଯଦି ଏହିଭଳି ପୂର୍ବପୁରୁଷମାନେ କରି ଆସୁଥିବା କାର୍ଯ୍ୟର ଉଦ୍ଦେଶ୍ୟ ନ ଜାଣି ସେହି କାର୍ଯ୍ୟକୁ ଅନୁକରଣ କରି ଚାଲିବା, ପିଢ଼ି ପରେ ପିଢ଼ି ଏହା ପ୍ରଥାରେ ପରିଣତ ହୋଇ ଅନ୍ଧବିଶ୍ୱାସ ଆକାରରେ ଆଗକୁ ମାଡ଼ି ଚାଲିବ। ଏହିଭଳି ଭାବରେ ଯେକୌଣସି ଅନ୍ଧବିଶ୍ୱାସର ବିପତ୍ତି ହୋଇଥାଏ।